ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ, ତେଣୁ ଦେହ ସୁସ୍ଥ ଓ ବଳବାନ ରହିବା ପାଇଁ ବ୍ୟାୟାମ କରିବା ଆବଶ୍ୟକ। ନିୟମିତ ବ୍ୟାୟାମ ନକଲେ ମନୁଷ୍ୟର ଶରୀର ଅସୁସ୍ଥ ହୋଇପାରେ ଏବଂ କିଏ ଭାଇ ଏଇଟା ଟ୍ରୁ କଲର୍ରେ ଏଞ୍ଜେଲ ପ୍ରିୟା ବୋଲି ଦେଖାଇଲାନି। ହ୍ୟାଲୋ, ହଁ ହ୍ୟାଲୋ, ତମେ ରୋମିଓ ନା? ହଁ ରୋଡ଼ ସାଇଡ଼ର। ଆରେ ତମେ କିଏ? ମୁଁ ନିଶା। କୋଉଟା ମଦ ନା ଗଞ୍ଜି? ସେ ଆକ୍ଚୁଆଲି କାଲି ରାତିରେ ମୁଁ ଫୋନ କରିଥିଲି। ଓହୋ, ତମେ କିଏ? କୁହ କୁହ, କି ହେଲା? ମୁଁ ମାନେ ତମେ ରାଗିଣ ତ? ସରି। ହେଟି ସରି କିସ ପାଇଁ ଯେ? ମୁଁ ମୋ ସାଙ୍ଗକୁ କଲ୍ କରିଥିଲି, ଭୁଲରେ ତମକୁ ଲାଗିଗଲା। ଇଟା ପାଇଁ ଗୋଟେ ସରି କହିବ କି? ଆହୁରି ଏମିତି ରଙ୍ଗ ନମ୍ବର ଦେଖା ଆଇଲେ ତ ବେଶୀ ସର୍ଦା ମତେ, ମୁଇଁ ଉଲ୍ଟା ଥ୍ୟାଙ୍କ ୟୁ କହିବା କଥା ତମକୁ। ହ୍ୟାଲୋ ହ୍ୟାଲୋ, ଅଛ ନା ପଳେଇଲ? ହ୍ୟାଲୋ କଣ୍ଟିନ୍ୟୁ କଣ୍ଟିନ୍ୟୁ ଟକ ଟକ। ହ୍ୟାଲୋ। ହଁ ହେଲେ ତମର ସେ ସାଙ୍ଗ ସାଙ୍ଗରେ କଥା ହେଲ କି ନାହିଁ? ନା କଲ କରି। ଓହୋ, ତମେ ବଡ଼ ଲୋକ ପରା, ବେଶୀ ବିଜି ଥିବ, ସେ ଫୋନ କରିଲେ ଏକା କଥା ହେବନି କି? ନା ସେ କଲ କରିବନି। କାହିଁକି? ସେ ମିଶା ବଡ଼ ଲୋକ କି? ସେ ମତେ ଆଭଏଡ କରୁଛି, ମୁଁ ତାକୁ ସବୁବେଳେ ମିସ୍ କଲ କରୁଛି ନା। ଏମିତି କାକୁର୍ତ୍ତିଆ ହେଲେ ହବ କି? ଡାବୁ ସରିଯିବ ବୋଲି ନିଜେ ମିଶା କଲ କରୁଥ ଟିକେ ସାଙ୍ଗମାନଙ୍କୁ। ସତ କଥା ହେଲା ମୋ ମୋବାଇଲରେ ବାଲାନ୍ସ ନାହିଁ, କଲ କେମିତି କରିବି? ବେଶୀ କଥା ହେଇପାରିବିନି, ମୋ ଫୋନର ବାଲାନ୍ସ ସରିଯିବ। ଆଚ୍ଛା ଗୋଟେ କଥା କହିବି, ପ୍ଲିଜ ଖରାପ ଭାବିବନି। ନାଇଁ ଖରାପ କିସ ପାଇଁ ଭାବି ଯେ, କୁହ ତମେ। ମୋର ନା ତା ପାଖରେ ଅର୍ଜେଣ୍ଟ କଥା ଅଛି, ତା ସାଙ୍ଗେ କଥା ହେବା ବହୁତ ଜରୁରୀ, ତମେ ମୋ ମୋବାଇଲରେ ପ୍ଲିଜ ରିଚାର୍ଜ କରିଦେବ। ବାଳନା, ମୋର ସୁବିଧା ହେଲେ ମୁଁ ମୋ ପଇସାରେ ତମ ଫୋନରେ ରିଚାର୍ଜ କରିଦେବି। କଣ କାଟିଦେଲା? It's not what it looks like. Are? Sei doka. Satari. Ha. Hello. Sorry Nisa, actually amar polisa gor pilata nal re hogi bostila. Hogi sar ki thia hai ki na kandu ji chhanchai dio boli matra tar ma asune. Kwad jai chi kente le. To moi jai ki na tike chhanchai dil ta ko. Khushi hai gala matra pilata. Great job. ଛୋଟ ପିଲାକୁ ଖୁସି ଦେଇ ବହୁତ ଭଲ କାମ କରିଛ। ସେମିତି କିଛି ନାହିଁ, ଉପକାର ନା କିସ, ତାର ମା କହିଲେ 10 ଟଙ୍କା ମାଗିବି ନା ଛାଡ଼ିଦେବି କି? ତାହେଲେ ମତେ ହେଲ୍ପ କରିବ ପ୍ଲିଜ? ହଁ ହଁ, ଗ୍ୟାରେଣ୍ଟି କୁହ, କି ହେଲ୍ପ ଲୋଡ଼ା? ସେଇ ରିଚାର୍ଜ। ହଁ ହଁ ହଁ, ମୁଇଁ ତମର ଫୋନରେ 10 ଟଙ୍କା ଗୋଟେ ବାଲାନ୍ସ ପକେଇ ଦେବି ହେଲା କି? ଟେନସନ୍ ହୁଅ ନାହିଁ ପରାଗ, ପ୍ଲିଜ। ହଉ ରଖୁଛି ହେଲେ ଡାର୍ଲିଂ, ବାଏ ବାଏ। ବାଏ। ୟେସ୍, ହସିବନି ଯିବ କୁଆଡେ।